ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣ ଭେଜ୍ ପଲାଉ। ମୁଁ ବିରିୟାନୀ ଚାଉଳକୁ ଏଠି ବତୁରେଇ ଦେଇଛି, ଆପଣ ଅରୁଆ ଚାଉଳରେ ମଧ୍ୟ କରିପାରିବେ। କ'ଣ କ'ଣ ମସଲା ନେଇଛେ? ଅଦା, କଞ୍ଚା ଲଙ୍କା, ଜିରା, ତେଜପତ୍ର, ଟମାଟୋ ଆଉ ଫୁଲକୋବି, ଆଳୁ। ଏଠି ଆମେ ପ୍ରେସର୍ କୁକର୍କୁ ଗରମ କରିଦେଇଛନ୍ତି। ତାପରେ ସେଥିରେ ତେଲ ଦେଇଦେଲେ, ଆପଣ କଡ଼େଇରେ ମଧ୍ୟ କରିପାରିବେ। ଚିନି ଆଡ଼୍ କରିଦେଲେ, ଚିନି କଲର୍ ପାଇଁ ଆଡ଼୍ କରିଦେଲେ। ତାପରେ ଗୋଟେ ତେଜପତ୍ର, ଜିରା, କଞ୍ଚା ଲଙ୍କା, ଅଦା ରସୁଣ, ସରି, ଅଦାର ପେଷ୍ଟ, ଟମାଟୋ, ଟିକେ ପାଣି ଆଡ଼୍ କରିଦେଲେ, ଲୁଣ, ହଳଦୀ, କାଶ୍ମୀରୀ ଗୁଣ୍ଡ ଦେଇକି ଭଲସେ ଗୋଳେଇ ଦେବା। ଆଳୁ ଆଉ କିଛି ଫୁଲକୋବି ଆଡ଼୍ କରିଦେବା। ମୋ ସ୍ୱାଦ ଅନୁସାରେ ଆଗରୁ ଲୁଣ ହଳଦୀ ଦେଇ ଦେଇଥିଲି, ସେଥିପାଇଁ ମୁଁ ଫୁଲକୋବିରେ ଲୁଣ ହଳଦୀ ଦେବିନି। ତାପରେ କିଛି ପାଣି ଆଡ଼୍ କରିଦେବା। ପାଣି ମୁଁ ଅଧିକା ଦେଇଛି, ଆପଣ ତାପରେ ଚାଉଳ ଆଡ଼୍ କରିଦେଲେ, ଏଠି ବନ୍ଦ କରିଦେଲେ, ଆମର ରେଡ଼ି ହେଇଗଲା। 2ଟା ଧନିଆ ପତ୍ର ପକାଇ ଦେଇଛି। ଆପଣ ରେଡ଼ି ହେଇଗଲା ଭେଜ୍ ପଲାଉ। ଦେଖନ୍ତୁ, ପୁରା ପୁରା ଗୋଟା ଗୋଟା ହେଇକି ଅଛି। ଆମେ ଏହାକୁ କାଢ଼ିଦେବା। ଥଣ୍ଡା ହେଇସାରିଲା ପରେ ଆପଣ କାଢ଼ିବେ। ମୁଁ ଗରମ ହେଲା ବେଳେ ଦେଖନ୍ତୁ, ଆମେ ଏଠି କେତେ ସୁନ୍ଦର ଦେଖାଯାଉଛି।